ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ତ ଟିକେ ଦେହ ଖରାପ ହେଇଯାଇଥିଲା, ମୁଁ ଶୋଇଥିଲି। ଶୋଇକି ଉଠି ଏଠି ବାହାରେ ଟିକେ ବସିଲି, ଟିକେ ଭଲ ଲାଗିବ। ତାପରେ ମୁଁ ଚାଲି ଯାଇଥିଲି ମୋ ଝିଅକୁ ଟ୍ୟୁସନ୍ରୁ ନେଇ ଆସିବା ପାଇଁ। ତାପରେ ମୁଁ ପାଖାପାଖି ଚାଲି ପହଞ୍ଚି ଗଲିଣି ଟ୍ୟୁସନ୍ ପାଖାପାଖି। ତାପରେ ତାକୁ ମୁଁ ନେଇ ଆସିଲି। ନେଇ ଆସିଲା ପରେ ଆମେ ଆସିଲା ବାଟରେ ଦୋକାନ ପଡ଼ିଲା। ଦୋକାନରୁ ଦେଖନ୍ତୁ ମୋ ଝିଅ କ'ଣ ନେଇକି ଆସିଲା। ଯେତେ ଘର ଖାଦ୍ୟ ଥିଲେ ବି ପିଲାମାନେ ମାନେ ଦୋକାନରୁ କିଛି ନ କିଣିଲେ ତାଙ୍କ ମନ ଶାନ୍ତି ହୁଏନି। ମିଠା ଦେଖନ୍ତୁ, ଦହି। ଗୋଟେ ମିଠା ଦହି, ଗୋଟେ କେକ୍ ଧରିକି ଆସିଛି। ମୁଁ କହିଲି, ହଉ ଠିକ୍ ଅଛି, ନେଇଯିବା। ତାପରେ ହଠାତ୍ ମୋତେ ଯିବାକୁ ପଡ଼ିଲା ପୁଣି ଟ୍ୟୁସନ୍ରୁ ଆସି ବାପାଙ୍କ ଘରକୁ। ବାପାଙ୍କ ଘରେ ଯାଇକି ପହଞ୍ଚିଗଲୁ ହଠାତ୍। ମୋ ଭଉଣୀ କହୁଛି, ହଠାତ୍ କ'ଣ ପଳେଇ ଆସିଲ? ଫୋନ୍ ପତ୍ର କିଛି ନାହିଁ, ଡାକିଲେ ତ ଆସନି, ହଠାତ୍ ମା ଝିଅ କେମିତି ଆସିଲା ଭାରି? ଖାଲି ଆସିଲା ଭାରି। ଗୁଗୁଲୁ ତାର ବୋଉ ଦେଖୁଛି କହିଲା, ଗଲୁ ଟିକେ ତୁ, ନା? ମୁଁ ପଣସ ରେସିପି ସବୁ କିଛି ଯୋଗାଡ଼ିକି ରଖିଛି, ତୁ ଟିକେ ପଣସଟା କଷା କରିନେବୁ। ମୁଁ ଏଠୁ ରୋଷେଇ ଘରକୁ ଚାଲିଗଲି। ରୋଷେଇ ଘରେ ଯାଇ ଦେଖିଲି, ବୋଉ ସବୁ କିଛି କରିନେଇଛି, କଢ଼େଇରେ ତେଲ ପକାଇ ବି ବସେଇ ନେଇଛି। ମୁଁ ତାକୁ ରୋଷେଇ କରିବାରେ ଲାଗି ପଡ଼ିଲି। ଯେହେତୁ ମୋତେ ରିଟର୍ଣ୍ଣ ଆସିବାର ଥିଲା, ମୁଁ ଶୀଘ୍ର ଶୀଘ୍ର ରୋଷେଇ କରୁଥାଏ। ତାପରେ ବି ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ଲାଷ୍ଟରେ ଆମେ ମା ଝିଅ ରୋଷେଇ ରିଟର୍ଣ୍ଣ ଆସିବା ପାଇଁ ବହୁତ ବ୍ୟସ୍ତରେ ଥିଲୁ। ତାପରେ ରିଟର୍ଣ୍ଣ ବି ଆସିଲୁ। ଆସିଲା ଟାଇମ୍ରେ ମୋ ଝିଅ ରାସ୍ତାରେ କହିଲା, ମାମା, ଗୁପଚୁପ୍ ଖାଇକି ଯିବା। କହିଲେ, ହଉ ଠିକ୍ ଅଛି। ତାପରେ ସେଠି ଆମକୁ ବି ୱେଟ୍ ଗୁପଚୁପ କରିବାକୁ ପଡ଼ିଲା, ଖାଉଛି। ଯେହେତୁ ଗୁପଚୁପ୍ ଦୋକାନରେ ବହୁତ ଭିଡ଼ ଥିଲେ। ତ ମା ଝିଅ ଠିଆ ହେଇକି ଫାଇନାଲି ଖାଇକି ଆସିଲୁ। ଆସିଲା ଟାଇମ୍କୁ ସନ୍ଧ୍ୟା ହେଇଯାଇଥିଲା। ମୁଁ ଏଠି ଚାଲିଲି ସନ୍ଧ୍ୟା ଧୂପ ଦେବା ପାଇଁ। ସନ୍ଧ୍ୟା ଧୂପ ଦେଇସାରି ତାପରେ ମୋ ଝିଅ ତାର ହୋମୱାର୍କରେ ବସି ପଡ଼ିଲା। ମୁଁ ଟିକେ ଚା କରିଥିଲି, ତାପରେ ପକୋଡ଼ି ଛାଣିଥିଲି। ହେଲେ ସିଏ ମନା କଲା, ଯେହେତୁ ସିଏ ମିଠା ଦହି, କେକ୍ ଫେକ୍ ଖାଇଛି। ବିସ୍କିଟ୍ ତା ପାଇଁ ଦେଇଥିଲି, ହେଲେ ସେ ବିସ୍କିଟ୍ ବି ଖାଉନଥାଏ। କହିଲେ, ହଉ ଠିକ୍ ଅଛି, ତୁ ଯାହା ଇଚ୍ଛା ସେଇଆ ଖାଇବୁ। ମୁଁ ଟିକେ ମୋ ଚାହା ପିଇନି, କାହିଁକିନା ଚାହା ମୋର ଥଣ୍ଡା ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ନିହାତି କହିବେ। ରହୁଛି, ଜୟ